ଆସିଗଲୁ ମାଛ ମାରି ଯାଇଥିଲି ଯେ ମାଛ ଜମା କିଛି ତୋର ଘରେ ଟିକେ ମନ ନାହିଁ କିଛି ମାଛ ନା ଇରେ କଣ ଫୋନ ମଡି ଆଇଲା ଗୋବର୍ଦ୍ଧନ କୁଣ୍ଡୁ ତମ ନାଁରେ ଗୋଟେ କଣ ପାର୍ସଲ ଦିଆ ହେଇଛି ଆମର ଯାଇଛି କି ପାର୍ସଲ ହଁ ଇଏ ବୋପା ମା କେ ତମେ ମତେ ଖବରଟା ଦେଲନି ମୁଁ ଇଆଡେ ମାଛ ମାରୁଥିଲି ଏଇଟା ତ ମୁଁ ଖୋଜୁଥିଲି ଆଉ ଏଇଟା ଯୋଉ ଖୁଣ୍ଟିକି କିରା କହୁଥିଲୁ ଏଇଟା ଦେଇଛି ଆଉ ଏଇଟା 2000 ଟଙ୍କା ଏଇଟା 2000 ତମେ ଏଇଟା ଦେଲ ବ୍ୟାଗଟା ଧୁଳି ଯାଇଯିବ ତୁ ତାଠୁ ଭଲ ଗୋଟେ ବାଉଁଶ ଟିକେ ଭିଡିକିନା ଭିଡିଓ ଟିକେ କରିଦେଇତୁ ଆଜି ମୋ ମନ ପୁରା ଖୁସି ଆଉ ଏଇଠି ଦେଖିଲ ଏଟା ବାପା ଏମିତି ଖୋଲିବ ଲମ୍ବା ହବ ମାନେ ବୁଳାଙ୍ଗାର ଖାଲି ବାପା ପଇସା ଖାଲି ସାରୁଛୁ ନହେଲେ ତୋର କିଛି କାମ ନାହିଁ ରୁହ ଆଇନା ଟିକଟକଟା ଆରମ୍ଭ କରିଦେବା ଗୋଟେ ବାପ ପୁଅର ଦେଖିବ କେମିତି ଏଇଟା ବି ଶଳା ମୁଁ କେଡେ ବିକଳ ଥିଲି ଆଜି 6 ଦିନ ହେଲା ବାପା ରାତିରେ ଶୁଏ ହେଲେ ମତେ ନିଦ ହୁଏନି ଖାଲି ମୁଁ ସ୍ୱପ୍ନ ଦେଖୁଛି ଆମାଜନ ବାଲା ଡାକୁଛି ଆଉ ଆମାଜନ ବାଲା ଡାକୁଛି ଆଉ ମୁଁ ତ ମୋ ନମ୍ବରଟା ଦେଇଥିଲି ହଁ ଇଏ ଫୋନ କଲା ଗୋବର୍ଦ୍ଧନ କୁଣ୍ଡୁ ତମର ଗୋଟେ କଣ ପାର୍ସଲ